ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ସୁନାନ୍ତର ଗ୍ରାମର ବନବାସ ମହାରଣା ଗତ ଶନିବାର ମାଥିଲି ଥାନା ନୂଆଗଡ଼ ଗ୍ରାମରେ ଗଞ୍ଜେଇ ମାଫିଆଙ୍କ ଦ୍ୱାରା ନିର୍ମମ ଭାବେ ହତ୍ୟାର ଶିକାର ହୋଇଥିଲେ। ଏହାପରେ ମାଥିଲି ଥାନା ପକ୍ଷରୁ ମର ଶରୀରକୁ ବ୍ୟବଚ୍ଛେଦ କରାଯାଇ ମର ଶରୀରକୁ ନିଜ ଗ୍ରାମ ସୁନାନ୍ତରକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ଏହି ସମୟରେ ଶେରଗଡ଼ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର୍ ଦେବା ପାଇଁ ସ୍ଥିରକୃତ ହୋଇଥିଲା। ଶେରଗଡ଼ ଥାନା ପକ୍ଷରୁ ଉକ୍ତ ଆମ୍ବୁଲାନ୍ସକୁ ଶେରଗଡ଼ ପେଟ୍ରୋଲ ପମ୍ପ ଠାରୁ ପାଛଟି ସୁନାନ୍ତର ଗ୍ରାମକୁ ନିଆଯାଇଥିଲା। ସେଠାରେ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ ପୁଷ୍ପଗୁଚ୍ଛ ପ୍ରଦାନ କରି ଏବଂ ଶେରଗଡ଼ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା। ଏସ୍ଆଇ ବିଦେଶୀ ସେଠି, ଏଏସ୍ଆଇ ବିଷ୍ଣୁ ପ୍ରସାଦ ଦାସ ସମେତ ସମସ୍ତ ପୋଲିସ ଓ ହୋମଗାର୍ଡମାନେ ସାମିଲ ଥିବା ପରେ ପାର୍ଥିବ ଶରୀରକୁ ଗ୍ରାମ ପରିକ୍ରମା କରି ସୁନାନ୍ତର ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମାପନ କରିବା ସମୟରେ ଗ୍ରାମରେ ଏକ ଶୋକକୂଳ ପରିବେଶ ସୃଷ୍ଟି ହୋଇଥିଲା। ସରପଞ୍ଚ ରୁନୁ ସ୍ୱାଇଁ, ମକରା ସ୍ୱାଇଁ, ସମାଜସେବୀ କାଳିଆ ଜେନା, ରବୀନ୍ଦ୍ର ପାତ୍ର, ଈଶ୍ୱର ଜେନା, ଛାତ୍ରନେତା ସୁଧା ଗୌଡ଼ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।